ଯେତେବେଳେ ପିଲାଟି ତା ସହିତ କିନ୍ନରଟିକୁ ବାହାଇକି ଘରକୁ ଆଣିଲା ସେହି ସମୟ ତା ମାଆ ଦେଖିକି ଆଶ୍ଚର୍ଯ୍ୟ ହେଲା। ତା ମାଆ କହିଲା କି ଏ କ'ଣ କଲୁ, ମୋର ମାନ ଇଜ୍ଜତ ସବୁ ସାରି ଦେଲୁ, ଆଉ ସାହି ପଡ଼ିଶା ଲୋକ ମୋତେ କ'ଣ କହିବେ। ସେହି ସମୟ ତା ପୁଅ କହିଲା କି ଯିଏ ଯାହା କହୁଛି କହୁ, କିନ୍ତୁ ଆମେ ତ ଶୁଣିବାର ନାହିଁ। ସେହି ସମୟ ସେ କହିଲା କି ମୁଁ ତାକୁ ଭଲ ପାଉଥିଲି, ସେଥିପାଇଁ ବାହା ହେଇକି ଆଣିଛି। ସେହି ସମୟ ସେ କହିଲା ତୁ ମୋତେ କ'ଣ ଶିଖେଇବୁ, ମୋ ଘର ଛାଡ଼ିକି ଚାଲିଯା। ସେହି ସମୟ ସେ କିନ୍ନର ଜଣକ କହିଲା କି ମାଆ ମୁଁ ତମର ବହୁତ ଯତ୍ନ ନେବି, ଆଉ ମୋତେ କାହିଁକି ଏମିତି ଖରାପ କହୁଛ। ସାଙ୍ଗମାନେ ତା ମାଆ ରାଗିଗଲା ଆଉ ସେମାନଙ୍କୁ ଘରୁ ବାହାର କଲା। ଆଉ ତା ସହିତ କରିବେ କ'ଣ, ନିଜ ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବ, ନିଜ ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ନିଜ ନାମ ଲେଖିକରି ସେଣ୍ଡ କରିବ। ଶେଷ ତା ପୁଅ କହିଲା ତମେ ଯେତେବେଳେ ମେଡ଼ିକାଲରେ ଚିକିତ୍ସା ହେଉଥିଲ ଏଇ କିନ୍ନର ଜଣକ ତମକୁ ଟଙ୍କା ଦେଇକି ସାହାଯ୍ୟ କରିଥିଲା, ସେ କୌଣସି ମୋର ସ୍ତ୍ରୀ ନୁହଁ, ସେ ମୋ ସାଙ୍ଗ। ସେହି ସମୟ ସେ କହିଲା କି ତମର ଆମେ ଲୟାଲିଟି ଟେଷ୍ଟ କରୁଛୁ, ତମେ କିନ୍ନରମାନଙ୍କୁ କେତେ ସମ୍ମାନ ଦିଅ। ଶେଷ ତା ମାଆ ସବୁ କିଛି ଭୁଲ ବୁଝିପାରିଲା ଆଉ ଶେଷରେ ସେ ତା ସାଙ୍ଗକୁ କ୍ଷମା ମଧ୍ୟ ମାଗିଲା।